ଆଜି ମା ସକାଳୁ ସକାଳୁ ଉଠେଇ ଦେଇକି ଯାଇ କହୁଛି ଯା ନଡ଼ିଆ ବିଛାଳି ବାଲା ମଉସା ଆଇଲାନି, ଯା ନଡ଼ିଆ ଗୁଡ଼ାକୁ କୁଡ଼େଇବୁ ଯା। ହଉ ଚାଲେ ନଡ଼ିଆ ଗୁଡ଼ା କୁଡ଼ିଆ। ନଡ଼ିଆ ଗୁଡ଼ା କୁଡ଼େଇକି ଆଗେ ମଉସା ଟିକେ କାଟିଦେଲ, ଟିକେ କାଟିକି ତାପରେ ପୁରା ଚାମଚ ପୁରା ଖେଞ୍ଚିକି ପୁରା କଣା ମଣା କରିଦେଇକି ଏଟାକୁ ପୁରା ପାଣି ଗଡ଼େଇବାରେ ପୁରା ଲାଗି ପଡ଼ିଲି। ଅଛି କି ଆଉ ନା ଆଉ କିଛି ନାହିଁ, ପୁରା ଭଲସେ ପୁରା ଗଡ଼େଇ ପକେଇଲି। ତାପରେ ସକାଳୁ ସକାଳୁ ନଡ଼ିଆ ବାହାରି ପଡ଼ିଲି 100 ବର୍ଷ ପୁରୁଣା ସାଇକେଲଟାକୁ ସାଇକେଲ ଦୋକାନରେ ଦେବା ପାଇଁ ଠିକ୍ କରେ। ତାପରେ ବାହାରି ପଡ଼ିଲି ମଟନ ଆଣିବା ପାଇଁ। କେନେ ସେ ନିରୀହ ଜୀବଟାକୁ ମାରିକି କାଟୁଛି ମୋ ପାଇଁ ବି 10 ଟଙ୍କାରେ କାଟିକି ପ୍ୟାକ୍ କରିଦେଲ। ଆଜି ଖାଇଦେବା, ବଢ଼ିଆ ବାରଟା ଦେଇଛି। ତାକୁ ଘରେ ଦେଇଦି ଗପାଲି କହିଲେ ଚା ଟିକେ କାମକୁ ଯିବା ଟିକେ। ହଉ ଚାଲ କାମରେ ସେଠି ସାରିକି ଆସିନି ଏପଟେ ନାହିଁ ପୁରା ମଟନ ଗବ ଦିଅ ମା ଜଲ୍ଦି ପୁରା ବାଢ଼ି ଦିଅ। ପୁରା ବାଢ଼ି ଦେଲେ ପୁରା ଥାଳିର ଦେ। ତାପରେ ପୁରା ମଟନ ଭାତ ପୁରା ଦବେଇକି ମଟନ ଖାଇବା ବେଳେ ସାରା ଲଙ୍କାକୁ ବି ଚିପେଇ ଦେଲି। ସେଇଟା ମିଠା ଖାଇକି ପୁରା ପାଟି ପୁରା ଆମ ଘରେ ବିଲେ କହିଲା ତୁ ଏକଲା ଏକଲା ଯାଇ ବାହାରେ ବୁଲି ବୁଲାକି ଖାଇ ଦେଇକି ପଳେଇ ଆସିଛୁ। ମୁଁ ବି ତ ହେଠି ଆଜି ଯିବି। କହିଲି ହଉ ଚା ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।